ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ରାମପୁର ମଣ୍ଡଳ ଶତାଧିକ ରାମପୁର ଅଞ୍ଚଳର ବିଜେପି କର୍ମୀ ଓ ସମର୍ଥକ ପ୍ରଥମେ ଶ୍ରୀ ମହାପାତ୍ରଙ୍କୁ ପଣ୍ଡ କିତାଳଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବାଜା ବଜାଇ ବାଣ ଫୁଟାଇ ଓ ଜୟ ଶ୍ରୀ ରାମ ନାରା ସହ ବହୁ ଆଡ଼ମ୍ବରରେ ତାଙ୍କୁ ପାଛୋଟି ନେଇଥିଲେ ପଣ୍ଡ କିତାଳ ଆର୍ଏମ୍ସିକୁ। ସେଠାରେ ବିଜେପି କର୍ମୀ ସମର୍ଥକ ଓ ଅଞ୍ଚଳବାସୀଙ୍କ ସହ ଅନୁଷ୍ଠିତ ହୋଇଥିଲା ଏକ ସମ୍ବର୍ଦ୍ଧନା ସଭା। ସଭାରେ ବିଧାୟକ ପ୍ରାର୍ଥୀ ଶ୍ରୀ ମହାପାତ୍ର ସମସ୍ତ କର୍ମୀ ଓ ସମର୍ଥକଙ୍କୁ ପ୍ରଥମେ ଧନ୍ୟବାଦ ଦେବା ସହିତ 2024ରେ ସୋନପୁର ଗଡ଼ରେ ପଦ୍ମ ଫୁଟାଇବାକୁ ନିରନ୍ତର କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏମିତିକି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦିନରାତି ଏକ କରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେବାକୁ ଅନୁରୋଧ କରିଥିଲେ। ଅନ୍ୟପଟେ ଜଣେ ସୁସଂଗଠକ ନିଷ୍ଠାଭାଷୀ ସରଳ ହୃଦୟ ପରୋପକାରୀ ସ୍ୱଚ୍ଛଳ ଭାବମୂର୍ତ୍ତିର ବ୍ୟକ୍ତିଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ପାଇଥିବାରୁ ରାମପୁର ବିଜେପି ଶିବିର ତଥା ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ମୋତେ ଭାରତୀୟ ଜନତା ପାର୍ଟି ସୋନପୁର ବିଧାନସଭାରେ ଦଳ ପ୍ରାର୍ଥୀ ଘୋଷଣା କରିଛେ। ସର୍ବପ୍ରଥମେ ଏଥିଲାଗି ମୋର ଭରସା ବିଶ୍ୱାସ ରଖିଥିବାରୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଓଡ଼ିଶା ରାଜ୍ୟ ସିଲେକ୍ସନ କମିଟି ବିଶେଷ ଭାବରେ ଆମର ସାଂସଦ ମାନନୀୟ ସଙ୍ଗୀତା ସିଂହ ପିବି ସିନ୍ଧୁଙ୍କୁ ଏବଂ ଆମର ବିଧାନସଭା ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେଥିରେ ଶ୍ରେୟ ସେମାନଙ୍କୁ ଦେବି। 25 ବର୍ଷର ଦୁର୍ନୀତି, 25 ବର୍ଷର ଭ୍ରଷ୍ଟାଚାରୀ ଶାସନ, ନିରଞ୍ଜନ ପୂଜାରୀଙ୍କ ଏ ଅଞ୍ଚଳ ପ୍ରତି ଅବହେଳା, ନିରଞ୍ଜନ ପୂଜାରୀ ଏ ଅଞ୍ଚଳକେ ଯେନ୍ ପ୍ରକାର ଚାଷୀ ଭାଇମାନଙ୍କର ଟୋଟି ଚିପିଝ ଏ ଅଞ୍ଚଳର ଯେ ଜାଗାରେ କଟନି ଛଟନି ହେଉଛି। ବିଗତ ଦିନରେ ଯେନ୍ ବର୍ଷା ହେଇଥିଲା, ବର୍ଷାରେ ଶହ ଶହ ଏକର ରାମପୁର ଅଞ୍ଚଳର ଚାଷୀ ଭାଇମାନେ ତାଙ୍କର ଧାନ ଭିଜି ଯାଇଥିଲା। ନିରଞ୍ଜନ ପୂଜାରୀ ଦିନେ ଯାଇଥିଲେ ଦେଖି ତାଙ୍କୁ ସମବେଦନା ଜଣାଇଥିଲେ। କେଁ କହିପାରିବେ ନିରଞ୍ଜନ ପୂଜାରୀ ଯେନ୍ ତାଙ୍କର ଗର୍ବ ଅହଙ୍କାର ଅଛି, ସେ ଗର୍ବ ଅହଙ୍କାର ଜୁନ୍ 4 ତାରିଖ ଦିନେ ଚୁରମାର ହେବା। ଦେଖନ୍ତୁ, ଆମେ ସମସ୍ତେ ଆଜି ତ କର୍ମୀମାନଙ୍କର ବହୁତ ଉତ୍ସାହ ଅଛି, ରାମପୁର ମଣ୍ଡଳରେ ସମସ୍ତେ ଉତ୍ସାହ ଖୁସି ଅଛନ୍। କାରଣ ଏଇ ମଣ୍ଡଳରେ ଆମେ ଆଗାମୀ ଦିନରେ ସବୁଦିନ ଆମେ ବଢ଼ ନେଇଛୁ, ଭୋଟ ହାର ବଢ଼ିଯାଇନ, ତ ଏଣୁ ଆମେ ଆଗାମୀ ଦିନରେ ଏଇନକୁ ସମସ୍ତେ ବଢ଼େ ଭୋଟ ହାର ଆମର ବିଜେପିରେ ବଢ଼ାଇବୁ ବୋଲି ମୋର ଆଶା ଅଛି। ଆଉ ଜିଲ୍ଲାରେ ଏଥର ତ ନିଶ୍ଚୟ ଭାବରେ ଆମେ ବିଜେପି ଆମର ବଡ଼ ହେବା, ବିଜେପି ଆମର ଜିତିବା ବୋଲି ମୋର ଆଶା ଅଛି। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।